ଅନ୍ତ୍ୟୋଦୟ ଗୃହ ଯୋଜନା। ଆବେଦନ କରି ନାମ ଲେଖିବେ, ପିତା, ସ୍ୱାମୀ ନାମ ଲେଖିବେ। ବାହା ହେଇଯାଇଛନ୍ତି ଯଦି ଆପଣ ସ୍ୱାମୀଙ୍କ ନାଁ ଲେଖିବେ, ଯଦି ବାହା ନ ହେଇଛନ୍ତି ଆପଣ ପିତାଙ୍କ ନାଁ ଲେଖିବେ। ଗ୍ରାମ, ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା, ଆଧାର ନମ୍ବର, ମୋବାଇଲ ନମ୍ବର, ଆପଣ ପୁରୁଷ କି ମହିଳା କି ତୃତୀୟ ଲିଙ୍ଗ ତାହା ଲେଖିବେ। ସାମାଜିକ ବର୍ଗ ଆପଣ ଲେଖିବେ। 40, ଆପଣ ଭିନ୍ନକ୍ଷମ ତାହେଲେ ହଁ ଲେଖିବେ କି ନା ଲେଖିବେ। ଜନ୍ମ ତାରିଖ, ଦିନ, ମାସ, ବର୍ଷ, ବୟସ, ବ୍ୟାଙ୍କ ନାମ, ଶାଖା, ଆଇଏଫ୍ କୋଡ଼, ଜମା ଖାତା ନମ୍ବର, ଆବେଦନକାରୀ ଦସ୍ତଖତ, ତାରିଖ, ଘୋଷଣାନାମା। ଆପଣ ଯଦି ଏଇ ସର୍ତ୍ତାବଳୀରେ ଯେତିକି ଯେଉଁଟା ଆପଣଙ୍କର ଠିକ୍ ତାର ଆପଣ ଠିକ୍ ମାରିବେ, ଯେଉଁଟା ନହେଲେ ଆପଣ ଭୁଲ ମାରିବେ। ଆଧାର କାର୍ଡ଼ ଫଟୋ କପି, ଜମି ପଟ୍ଟା ନକଲ, ବ୍ୟାଙ୍କ ଜମା ଖାତାର ପ୍ରଥମ ପୃଷ୍ଠା ବିବରଣୀ, ଜାତିଗତ ପ୍ରମାଣପତ୍ର କେବଳ ଅନୁସୂଚିତ ଜାତି ଓ ଜନଜାତି କ୍ଷେତ୍ରରେ, ଭିନ୍ନକ୍ଷମ ପ୍ରମାଣପତ୍ର, ସମ୍ପୃକ୍ତ ଚିକିତ୍ସା ଅଧିକାରୀ ଦ୍ୱାରା ପ୍ରଦତ୍ତ ରିପୋର୍ଟ ଗୁରୁତର ରୋଗର ପୀଡ଼ିତ କ୍ଷେତ୍ରରେ, ମୁକ୍ତ ଗୋଷ୍ଠୀ ଶ୍ରମିକ ସାର୍ଟିଫିକେଟ୍, ଜାତୀୟ ଆନ୍ତର୍ଜାତୀୟ କ୍ରୀଡ଼ା ଅଂଶଗ୍ରହଣ ସମ୍ବନ୍ଧୀୟ ସାର୍ଟିଫିକେଟ୍, ଜାତୀୟ ପୁରସ୍କାର ପ୍ରାପ୍ତି ସାର୍ଟିଫିକେଟ୍, ଅନ୍ୟାନ୍ୟ ସାର୍ଟିଫିକେଟ୍ ଦୟା କରି ଉଲ୍ଲେଖ କରନ୍ତୁ। ଆପଣ ଏଇ ଯେତିକି ନିୟମାବଳୀ ପଢ଼ିଦେବେ। ଆପଣ ଯଦି ନିୟମାବଳୀରେ ଠିକ୍ ହୁଏ, ତାହେଲେ ଆପଣ ଘର ପାଇବେ। ଲେଟ୍ ଲେଖା ହେଇଛି, ମୋ ପରିବାରର କୌଣସି ସଦସ୍ୟ ମାସିକ ଆୟ 15,000 ଟଙ୍କାରୁ ଉର୍ଦ୍ଧ୍ୱ ନୁହେଁ। ଏଇ ପିଡିଏଫ୍ଟି ଯଦି ଆପଣଙ୍କୁ ଦରକାର, ତାହେଲେ ମୋ ଚ୍ୟାନେଲ୍ର ଲିଙ୍କକୁ ଯିବେ। ଇନଷ୍ଟାଗ୍ରାମ, ଟେଲିଗ୍ରାମ ଦିଆଯାଇଛି, ଲିଙ୍କ ଜଏନ୍ କରିବେ। ସେଥିରେ ମୋର ଏଇ ପିଡିଏଫ୍ଟା ଦେଇଛି, ସେଟା ଆପଣ ନେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍‌କୁ ଅଲ୍ ଦବାଇବେ, ଯାହାଦ୍ୱାରା ମୋର ଏମିତି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ସର୍ବପ୍ରଥମେ ପହଞ୍ଚି ପାରିବ।